ଆପଣମାନେ ଦେଖୁଛନ୍ତି ଶୁଭମ୍ ଟିଭି, ସ୍ୱର ଆମର, ମନୋରଞ୍ଜନ ଆପଣମାନଙ୍କର। ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟ କଣ୍ଠଶିଳ୍ପୀ ସୁଧାକର ମିଶ୍ର। ଏ କିଛି ସମୟ ହେଲା ଗୋଟେ ବଢ଼ିଆ ଚୁଲବୁଲି ଭଜନ ଗାଇଛି। ଗୀତ ରଚନା ସୁରେନ୍ଦ୍ର ବେହେରା, କବି ଏବଂ ଶିକ୍ଷକ, ଆଉ ସଙ୍ଗୀତ ମୋର ଅତି ପ୍ରିୟ
ସଙ୍ଗୀତକାର ମୋର ବନ୍ଧୁ ଦିନେଶ ମଲ୍ଲିକ ଶୁଣିବେ ଆପଣମାନେ ନିଶ୍ଚୟ ମନକୁ ଆପଣମାନଙ୍କର ଛୁଇଁବ ଏଇ ଗୀତକୁ ଲାଇକ୍ କରନ୍ତୁ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଜି ବିଏମ୍ ଷ୍ଟୁଡ଼ିଓରେ କାହ୍ନା ବିନା ମାତା ଯଶୋମତୀ ପୁରା ବାୟାଣୀ ହୋଇଯାଇଛନ୍ତି କାହ୍ନାର ଅନୁପସ୍ଥିତି ସେ ଅନୁଭବ କରିଛନ୍ତି ଯାହାକି ସେ ତା ପାଇଁ ସରଲବଣୀ ସାଇତିକି ରଖୁଛନ୍ତି ପୁଣି ଦୁଆରେ ମୋର ଯାଇକି ଦେଖୁଛନ୍ତି କାହ୍ନା ଆସିଲା କି ନାହିଁ ଏଇ ଆଧାରରେ ଗୀତଟି ମୁଁ ରଚନା କରିଛି ଆକୁ ଗାଇଛନ୍ତି ଆଗଧାଡ଼ିର କଣ୍ଠଶିଳ୍ପୀ ସୁଧାକର ମିଶ୍ର ଏବଂ ଏ ଗୀତଟିକି ସ୍ୱରରେ ସଜେଇଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକ ଗୀତଟି ସମସ୍ତଙ୍କୁ ଭଲ ଲାଗିବ ତେଣୁ ଆପଣମାନେ ଗୀତଟିକୁ ଶୁଣିବେ ଉପଭୋଗ କରିବେ ଏବଂ ଲାଇକ୍ କରିବେ ସେୟାର କରିବେ ସବସ୍କ୍ରାଇବ୍ କରିବେ ଛୋଟିଆ କମେଣ୍ଟଟିଏ ଦେବେ ଏତିକି ମୋର ଅନୁରୋଧ।